ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କି ଆମର କର୍ମଫଳ ଆମକୁ ମିଳିଥାଏ। ମାନେ ଆମେ ଯଦି ଯେକୌଣସି କାମ ପାଇଁ ପରିଶ୍ରମ କରିଥାଉ, ଆମ ପରିଶ୍ରମର ମୂଲ୍ୟ ନିଶ୍ଚିନ୍ତ ରହିଥାଏ। ଶ୍ରୀକୃଷ୍ଣ ଭଗବାନ ଗୀତାରେ କହିଛନ୍ତି କି ଆମେ ଆମ କର୍ମ କରିବାର ଆମର ସମ୍ପୂର୍ଣ୍ଣ ଅଧିକାର ଅଛି, କିନ୍ତୁ ଆମର କର୍ମଫଳ ଉପରେ ଆମର କୌଣସି ବି ନିୟନ୍ତ୍ରଣ ନାହିଁ। ମାନେ ଆମେ ସବୁବେଳେ ମାନେ ନିରପେକ୍ଷ ଭାବରେ କର୍ମ କରିବା ଉଚିତ, ମାନେ ପରିଶ୍ରମ କରି, ଚେଷ୍ଟା କରି, ଆମ ଧୈର୍ଯ୍ୟ ସହିତ କାମ କରିବା ଉଚିତ। କିନ୍ତୁ କେବେ ବି ପରିଶ୍ରମର ଫଳ ଉପରେ କି କର୍ମର ଫଳ ଉପରେ ଆଦୌ ଆଶା କରିବା ଉଚିତ ନୁହଁ କି ଆମେ ଯଦି କୌଣସି କେତେବେଳେ କଷ୍ଟ ପରିଶ୍ରମ କାମ କରୁଛେ, ଆମେ ସବୁବେଳେ ଭାବୁଥାଉ କି ଆମକୁ ଭଲ ରେଜଲ୍ଟ ମିଳିବ ବୋଲି। କିନ୍ତୁ ଆମେ କେବେ ରେଜଲ୍ଟର ଆଶାକୁ ନ ରଖି, ଭଲ ମିଳିବ କି ଖରାପ ମିଳିବ ସେଇ ବିଷୟ ନ ଚିନ୍ତା କରି, ଆମେ ସବୁବେଳେ ନିରନ୍ତର ଭାବରେ କର୍ମ କରିବା ଉଚିତ। ଯେମିତି ଆମେ ଗୋଟେ ଗଛ ଲଗେଇଥାଉ, ମାନେ ପ୍ରଥମେ ଆମେ ଗୋଟେ ମଞ୍ଜି ପୋତିଥାଉ, ମଞ୍ଜିରେ ପାଣି ଦେଲା ପରେ କିଛି ଦିନ ପରେ ତାପରେ ଗଜା ହେଇକି ତାପରେ ଗଛଟି ଉଠିଥାଏ, ଆଉ ଗଛଟି ବଡ଼ ହେଲା ପରେ ଫୁଲ ଆଉ ଫଳ ଯେମିତି ଆମକୁ ଦେଇଥାଏ, ଠିକ୍ ସେହିପରି ଆମର ସବୁ କର୍ମର ଫଳ ଆମକୁ ନିଶ୍ଚିନ୍ତ ଭାବରେ ମିଳିବ। ସେଇଟା ଭଲ କର୍ମ ହଉ କି ଖରାପ କର୍ମ ହଉ। ସବୁବେଳେ ସମସ୍ତେ ଆମେ ବେଶୀ କ'ଣ କରୁଥାଉ ନା ଆମେ ବେଶୀ ଆକ୍ସନ୍ ଉପରେ ଗୁରୁତ୍ୱ ଦେଉ। ମାନେ ଯେଉଁଟା ଆମେ ଆକ୍ସନ୍ କରୁଛେ, କାମ କରୁଛେ, ସେଇଟାକୁ ଭାବୁଛେ କି ଆମର କର୍ମ ବୋଲି। କିନ୍ତୁ ଯେଉଁଟାକି ଆମ ମନରେ ଯେଉଁଟା ଭାବୁଛୁ କି ଅନ୍ୟମାନଙ୍କ ବିଷୟରେ ଯେଉଁ ଖରାପ କହିଦେଉଛୁ କି ଅନ୍ୟମାନଙ୍କ ବିଷୟରେ ଯେଉଁ ଖରାପ ଭାବନାଟା ନେଇକି ଆସୁଛୁ, ସେଇଟା ବି ଆମର ଗୋଟେ ଗୋଟେ ପ୍ରକାର କର୍ମ। କିନ୍ତୁ ସେଇ କର୍ମକୁ ଆମେ ଠିକ୍ସେ କେବେ ବୁଝି ନପାରି ଆମେ ଦେଖୁଛୁ, ଯଦି ଜଣେ ପରିଶ୍ରମ କରୁଛି ତାହେଲେ ସିଏ ବହୁତ ଭଲ କର୍ମ କରୁଛି, ପଛକେ ସିଏ ମାନେ ତା ମନରେ ବୋଧେ ଅନ୍ୟମାନଙ୍କ ପ୍ରତି ମାନେ ଘୃଣା ଭାବନା ଥାଉ, ଖରାପ ଭାବନା ଥାଉ, କିନ୍ତୁ ସେ କର୍ମ କରୁଛି ନା, ସେ ବହୁତ ଭଲ ମଣିଷ ବୋଲି ଆମେ ଏଇଆ ଭାବୁଛେ। କିନ୍ତୁ ସେଇଟା ହେଉଛି ପ୍ରକୃତରେ ଭୁଲ। ଜଣେ ପରିଶ୍ରମ ଆକ୍ସନ୍ କରିବା ସହିତ ମନ ଭିତରେ ବି ସମସ୍ତଙ୍କ ପ୍ରତି ଭଲ ଭାବନା ବି ଆଣିବା ଉଚିତ, ଯେଉଁଟାକି ଗୋଟେ ଭଲ। ମୁଁ ଆଜି ଆପଣମାନଙ୍କୁ କେତେଟା ଷ୍ଟୋରି କହି, ତିନିଟା ଚାରିଟା ଷ୍ଟୋରି ମାଧ୍ୟମରେ ବୁଝେଇବି କି ଆମ ପରିଶ୍ରମ କେବେ ବି ବ୍ୟର୍ଥ ଯାଏନି। ମାନେ ଜଣେ ଯଦି କିଛି କାମ ପାଇଁ ପରିଶ୍ରମ କରୁଛି, ସେଇ ପରିଶ୍ରମଟା ସେଇ ବାଟେ ତାକୁ ନ ମିଳୁଥାଉ, କିନ୍ତୁ ଅନ୍ୟରେ କେଉଁ ନା କେଉଁଥିରେ ଭଗବାନ ସେଇ ପରିଶ୍ରମର ମୂଲ୍ୟଟା ନିଶ୍ଚିନ୍ତ ଦେବେ। ବହୁତ ଭଲ ଷ୍ଟୋରିଟେ ଆରମ୍ଭ କରୁଛି। ଗୋଟିଏ ଗାଁରେ ଗୋଟେ ଯୁବକ ଥିଲା, ଆଉ ସେ ଯୁବକ କଥା ନା କୃଷି କାମ କରୁଥିଲା। ତାର ଯେଉଁ ଜମି ଥିଲା, ସେ ଜମିଟା ବହୁତ ପଥୁରିଆ ଥିଲା, ଆଉ ସେଠି ଭଲ ଚାଷ ବି ହେଉନଥିଲା। ସେଥିପାଇଁ ଯେଉଁ ଅନ୍ୟ ଗାଁର ଯେଉଁ ଅନ୍ୟ ଲୋକମାନେ ଥିଲେ, ସେ ଯୁବକକୁ ବହୁତ ଥଟ୍ଟା ପରିହାସ କରୁଥିଲେ କି ତୁ ଭଲ ଚାଷ କରିପାରିବୁନୁ, ତୋର ହେବନି। ତ ଏଇଭଳିଆ କରି ତାକୁ ଡିମୋଟିଭେଟ୍ ସବୁବେଳେ କରୁଥିଲେ। ସେ ଥରେ କ'ଣ କଲା ନା ବହୁତ ଚେଷ୍ଟା, ବହୁତ ପରିଶ୍ରମ କରି ତାର ଯେଉଁ ଜମିରେ ଥିଲା ସବୁ ପଥର ବାହାର କରିଦେଲା। ତାପରେ କିଛି ଦିନ ପରେ ସେଥିରେ ସେ ତାର ପୁଣି ଚାଷ କାମ ଆରମ୍ଭ କଲା, ଜଳସେଚନର ଭଲ ସୁବିଧା କଲା, ସାର ଦେଲା, ଆଉ କିଛି ଦିନ ପରେ ତାର ବହୁତ ବଢ଼ିଆ ଚାଷ ହେଲା, ଆଉ ଗାଁ ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ଏଇ ଛୋଟ ଷ୍ଟୋରିରୁ ଆପଣମାନେ ବୁଝିପାରୁଥିବେ କି କାହା ପରିଶ୍ରମ କେବେ ବୃଥାରେ ଯାଏନି। ମୁଁ ଆପଣମାନଙ୍କୁ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଉଛି। ମୋର ଜଣେ ବି ଟିଚର୍ ଅଛନ୍ତି। 2011 ବେଳେ ସେ ତାଙ୍କର କ'ଣ କରିଥିଲେ ନା 11-12 ମସିହାରେ ସେ ମାନେ ପିଜି ତାଙ୍କର କମ୍ପ୍ଲିଟ୍ ହେଇଥିଲା, କିନ୍ତୁ ସେ ଚାକିରି କଲେନି। ପାଖାପାଖି 10 ବର୍ଷ ପରେ, ମାନେ ସେ 2022 ମସିହାରେ ସେ ପୋଷ୍ଟିଂ ପାଇଲେ। ସେଇଠି ବି ସେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ପାଇଲେ। ସେ ବି ଥରେ ଆମକୁ କହିଲେ କି ମାନେ ମୁଁ ବହୁତ 10 ବର୍ଷର ପରିଶ୍ରମ କଲା ପରେ, ମୁଁ ତା ଭିତରେ ମୋର ଏମ୍ ଫିଲ୍ ବି କମ୍ପ୍ଲିଟ୍ କରିଦେଇଥିଲି, ତା ଭିତରେ ମୁଁ ପିଏଚ୍ ଡି ବି କମ୍ପ୍ଲିଟ୍ କରିଦେଇଥିଲି, ବୋଧେ ଭଗବାନଙ୍କ ମୋ ଉପରେ ଦୟା ହେଲା ତ ସେଥିପାଇଁ ସେ ମୋତେ ଚାକିରିଟା ଦେଲେ। ଠିକ୍ ସେହିପରି ଆପଣ ଯଦି ପରିଶ୍ରମ କରିବେ, ଆପଣଙ୍କ ପରିଶ୍ରମର ମୂଲ୍ୟ ଭଗବାନ ଏତେ ଲେବୁଲ୍ରେ ଆପଣଙ୍କୁ ଦେବେ ଯେ ଏତେ ଖୁସି ଦେବେ, ଆପଣ ଇମାଜିନ୍ ବି କରିପାରିବେନି। ଆଉ ବେଳେବେଳେ କ'ଣ କରନ୍ତି ନା ଭଗବାନ ଟାଇମ୍ ଦେଖିକି ଦିଅନ୍ତି। ମାନେ ଯେଉଁ ଟାଇମ୍ରେ ଆମେ ତାକୁ ହ୍ୟାଣ୍ଡେଲ୍ କରିପାରିବା କି ଆମ କାପାସିଟି ଥିବ ସେ ଜିନିଷ ସମ୍ଭାଳିବା ପାଇଁ, ସେଇ ଟାଇମ୍ରେ ହିଁ ଆମକୁ ଦେବେ। କିନ୍ତୁ ଆମେ ସେଇ କଥା ନ ବୁଝି ଆମେ ସବୁବେଳେ କହୁ କି ଭଗବାନ କାହିଁକି ମୋତେ ଦୁଃଖ ଦେଉଛନ୍ତି, ଏତେ କଷ୍ଟ ଦେଉଛନ୍ତି, ସବୁବେଳେ ଆମେ କମ୍ପ୍ଲେନ୍ କରୁ। ଆଉ ଗୋଟେ ଗ୍ରେଟ୍ ଏକ୍ଜାମ୍ପଲ୍ ହେଉଛି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଯିଏକି ଦିନେ ଚା ବିକୁଥିଲେ, କିନ୍ତୁ ସିଏ ଆଜି ତାଙ୍କର କଷ୍ଟ ଆଉ ପରିଶ୍ରମ ବଳରେ ଭାରତର ପ୍ରାଇମ୍ ମିନିଷ୍ଟର ହେଇପାରିଛନ୍ତି। ସେମିତି ଆମେ ଯଦି ସବୁବେଳେ ପରିଶ୍ରମ କରିବା, ସେ ପରିଶ୍ରମ ନିଶ୍ଚିନ୍ତ ଭାବରେ ଆମକୁ ମିଳିବ। ମୋର ଯଦି ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ନିଶ୍ଚିନ୍ତ ମୋତେ ଫଲୋ କରିବେ ଆଉ ମୋ ପେଜ୍କୁ ଲାଇକ୍ କରିବେ। Thanks for your watching.